जय जगन्नाथ जय माँ मनसा आपण समस्त को मोर ए चैनल को स्वागतम। आपण समस्त जानिथिबे ओडिया मानकर जेते खाइबा भी थाउ ता भितरु दही पखाळ समस्तଙ୍କର बहुत पसंद। आजिर एही पखाळ दिवस रे जदि आमे पखाळ थाइटे न बनेइबा ताहले केमिति हेबो। सेइथिपाई आसंतु कम समय भितरे गोटे भल पखाळ थाइटे बनेइबा। मु एठी केते प्रकार आइटम बनेइछि आपण मते कमेंट रे मते निश्चय जणाइबे। प्रथमे मु किछि कलरा को भल भाबरे धुई एमिति पतला पतला करी काटि नेइछि। सेथिरे स्वाद अनुसार लुण, अल्प टिके हळदी गुंड, आधा चामच लंका गुंड, गोटे चामच कॉर्नफ्लोर, गोटे चामच चाउल चूना देई कलरा को भल भाबरे गोळेइ नेबा। तापरे गैस रे गोटे कढ़ई बसिबा। सेथिरे किछि रिफाइन तेल देई तेल को भल भाबरे गरम हेबा पई छाडी देबा। देखिबे तेल भल भाबरे गरम होला परे सेथिरे आमे गोळेइ रखिथिबा कलरा को पकेइबा एवं लाल करी भल भाबरे भाजी आनिबा। मझिरे मझिरे कलरा को एमिति ओलटाई देबा। गैस रा फ्लेम को आमे मीडियम रे रखिबा। देखंतु कलरा एबे भल भाबरे लाल होई गलानी एवं ताकू गोटे प्लेट को बाहर करि आनिबा। एठी हेई गला हम कलरा चिप्स। सेम तेल रे मु दुईटी पांपड़ मध्य छाणी आनिछि। जदि आजिर मोर ए भिडियो आपण माननकु भल लागे तेबे मो चैनल को लाइक शेयर सब्सक्राइब करने को जमा भी भूलिबेनी। सेथिरु बळका तेल को आमे गोटे गिना को बाहर करि नेबा एवं कढ़ई रे अल्प तेल रखी किछि बड़ी को आमे ब्राउन कलर हैला पर्यंत भाजी नेबा। देखंतु बड़ी मध्य ब्राउन कलर होई गलानी। तापर ताको गोटे प्लेट को बाहर करि आनिबा। एबे किछि कदली को भल भाबरे धुई चुपा छड़ेई ताको पतला पतला करी काटि नेइछि। सेई सेम कढ़ई रे किछि तेल देई कदली को पकेइबा। सेथिरे स्वाद अनुसार लुण, आधा चामच हळदी गुंड देई ताको भल भाबरे गोळेइ देबा। एबे कदली की सिझिया पई छाडी देबा। एबे कदली अधा अधि सिझी गलानी। सेथिरे आमे सोरिष जीरा राग पियाज रो गोटे पेस्ट बनेई सेथिरे 2 चामच देबा एवं ताको भल भाबरे आमे भाजी आनिबा। मझिरे मझिरे एमिति तेल मध्य देई देबा। एबे देखंतु कदली भजा पूरा गोल्डन ब्राउन कलर होई गलानी। एबे कदली भजा मध्य होई गलानी ताको गोटे प्लेट को बाहर करि आनिबा। सेम कढ़ई रे मु गोटे कप पानी देइछि। तापरे पानी को आमे फुटिया पई छाडी देबा। एठी देखंतु मु किछि सजना छुई एवं आलू को लंबा करी काटि नेइछि एवं से सब को भल भाबरे धुई नेबा। एठी देखंतु मु सोरिष जीरा राग पियाज रो गोटे भल की पेस्ट बनेई नेइछि एवं फुटुथिबा पानी रे आलू एवं सजना छुई को पकेइबा। सेथिरे स्वाद अनुसार लुण, आधा चामच हळदी गुंड एवं पेस्ट करिथिबा बेसर को सेथिरे पकेई सिझिया पई छाडी देबा। मझिरे आमे घोड़नी घोड़ेई देबा काहेकि ना आलू एवं छुई भल भाबरे सिझी जिवो। एबे देखंतु आलू मध्य भल भाबरे सिझी होई गलानी एवं पानी मध्य आस्ते आस्ते सुखी जाउछि। एबे एथिरे आउ घोड़नी घोड़ेइबा नाही। पानी भल भाबरे सुखी गलानी। सेथिरे किछि तेल देई भल भाबरे आमे छुई एवं आलू को भाजी आनिबा। एबे देखंतु हमर छुई आलू बेसर भजा पूरा रेडी। चलतु तापर देखंतु मु किछि कलम शाग को भल भाबरे बाछि धुई काटि नेइछि। तापर कढ़ई रे से शाग गुडी को आमे देबा। सेथिरे लुण देई शाग को सिझिया पई छाडी देबा। गैस रो फ्लेम को आमे मीडियम रे रखिबा। एथिरे किछि पानी देबा नाही काहेकि ना शाग रो पानी बाहरिबो एवं गोटे घोड़नी घोड़ेई देबा जेमिति कि शाग भल भाबरे सिझी जिवो। एठी देखंतु शाग भल भाबरे सिझी जाइछि। सेथिरे अल्प टिके पानी अछि, पानी सुखिया पई छाडी देबा। एबे शागरु पानी मध्य भल भाबरे सुखी गलानी ताको आमे एबे छुंक देबा। सेइथि पई किछि रसुण एवं कंचा लंका को आमे भल भाबरे छेचि नेबा।
ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସିବା, ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଛେଚି ରଖିଥିବା ରସୁଣ ଏବଂ ଲଙ୍କାକୁ ସେଥିରେ ପକାଇବା। ଦେଖନ୍ତୁ, ରସୁଣକୁ ବେଶୀ ଲାଲ କରିବେ ନାହିଁ, ଏମିତି ଟିକେ ଲାଲ ଏବଂ ଟିକେ କଞ୍ଚାଳିଆ ମଧ୍ୟ ରହିବ। ଏବେ ଆମେ ସିଝି ରଖିଥିବା ଶାଗକୁ ସେଥିରେ ପକାଇବା ଏବଂ ଶାଗ ଏବଂ ରସୁଣକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ଶାଗ ଭଜା ମଧ୍ୟ ରେଡ଼ି। ଏବେ ଆମର ମାଛ ଭଜା ପ୍ରସ୍ତୁତ କରିବା। ସେଇଥିପାଇଁ ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସିବା। କଢ଼େଇକି ଆମେ ଭଲ ଭାବରେ ଗରମ କରିଦେବା, କାହିଁକି ନା ମାଛ ତଳେ ଲାଗିଯାଇପାରେ। ସେଥିରେ କିଛି ତେଲ ଦେବା। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ସେଥିରେ ମାଛ ପକାଇ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଆଣିବା। ମଝିରେ ମଝିରେ ମାଛକୁ ଏମିତି ଆମେ ଓଲଟାଇ ଦେବା। ଏବେ ଦେଖନ୍ତୁ, ମାଛ ଆମର ଦୁଇ ସାଇଡ଼୍ରୁ ଲାଲ ହୋଇଗଲାନି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ମାଛକୁ ଭଲ ଭାବରେ ମସଲା ଦେଇ ଭାଜିବା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମାଛକୁ ମଧ୍ୟ ପ୍ରଥମରୁ ଆମେ ମସଲା ଦେଇ ଭାଜି ପାରିବା, କିନ୍ତୁ ଏମିତି ଥରେ ମୋ ପ୍ରୋସେସ୍ରେ ବନାନ୍ତୁ। ଏଠି ଦେଖନ୍ତୁ, ପିଆଜ ଅଧିକ ଟିକେ ନେବେ। ସେଥିରେ ଜିରା, ଲଙ୍କା ଏବଂ ଅଳ୍ପ ଟିକେ ସୋରିଷ, ମାନେ 2ଟି ପିଆଜ ନେବେ। ସେଥିରେ ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ସୋରିଷ ଦେବେ। ଏସବୁକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଏହି ସବୁ ଗୁଣ୍ଡ ମସଲା ମଧ୍ୟ ଆମେ କଢ଼େଇରେ ଦେଇପାରିବା, କିନ୍ତୁ ମୁଁ ଏକା ସାଙ୍ଗରେ ଦେଇଦେଇଛି। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଏହିସବୁ ମସଲାକୁ ସେଥିରେ ପକାଇବା। ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ସେମିତି ଭାଜିବା। ତାପରେ ଆମେ ଭାଜି ରଖିଥିବା ମାଛକୁ ସେଥିରେ ପକାଇ ଲୋ ଫ୍ଲେମ୍ରେ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମସଲାକୁ ଭାଜି ନେବା। ମାଛ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ମସଲା ସହ ମାଛକୁ ଭଲ ଭାବରେ ଏମିତି ଗୋଳାଇ ଦେବା। ତାପରେ ସେଥିରେ ଅଳ୍ପ ଟିକେ ତେଲ ଦେବା। ଏବେ ଦେଖନ୍ତୁ, ମାଛ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ତାପରେ ଗ୍ୟାସ୍ରେ ଗୋଟେ ଟମାଟୋ ଏବଂ ବାଇଗଣକୁ ଆମେ ପୋଡ଼ି ନେବା କିଛି ପାଗ ପାଣି ବନେଇବା ପାଇଁ। ଏଇଠି ଦେଖନ୍ତୁ, ଆମ ପାଖରେ କିଛି କଖାରୁ ଫୁଲ ଅଛି। କଖାରୁ ଫୁଲ ପିଠଉ ଭଜା ବନେଇବା ପାଇଁ ତାକୁ ଭଲ ଭାବରେ ମୁଁ ସଫା କରି ନେଇଛି। ମୁଁ କିଛି ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଦେଇଥିଲି। 2 ଘଣ୍ଟା ପରେ ସେହି ଅରୁଆ ଚାଉଳରେ ଅଳ୍ପ ଟିକେ ଅଦା ଏବଂ ଗୋଟେ ଚାମଚ ଜିରା ଦେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଥିଲି। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ମଧ୍ୟ ଦେଇଛି। ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ଦେଇ ନ ପାରିବେ, କାହିଁକିନା ଆମେ ଗୋଟା ଜିରା ସେଥିରେ ଗ୍ରାଇଣ୍ଡିଙ୍ଗ କରିଛୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଗଲା। ଆମ ଆଡ଼େ ତ କଖାରୁ ଫୁଲ ବୋଲି କୁହନ୍ତି। ଆପଣଙ୍କ ଆଡ଼େ ଯଦି ଆଉ କିଛି କହୁଥିବେ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ତାୱା ବସିବା। ସେଥିରେ ଅଳ୍ପ ଟିକେ ତେଲ ଦେବା ଏବଂ ଆମେ ଯେଉଁ କଖାରୁ ଫୁଲକୁ ରଖିଥିଲେ ସେଇ ବ୍ୟାଟରରେ ଏମିତି ବୁଡ଼େଇବା। ତାପରେ ଆମେ ସେଇ ତାୱାରେ ଦେବା। ଏଠି ଦେଖନ୍ତୁ, ଫୁଲ ଗୁଡ଼ିକୁ ଆମେ ଭଲ ଭାବରେ ବୁଡ଼େଇକି ସେଇ ବ୍ୟାଟରରେ ଆମେ ତାୱାରେ ରଖିଦେଇଛୁ। ତାପରେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ମୁଁ ଏଇ ଉପରୁ ଅଳ୍ପ ଟିକେ ଟିକେ ବ୍ୟାଟର ମଧ୍ୟ ସେଥିରେ ଦେଇଦେଉଛି। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ ଓଲଟାଇ ଦେବା।
ଏବେ ଉପରୁ ଉପରୁ ତେଲ ମଧ୍ୟ ଟିକେ ଦେଇଦେବା। ଏବେ ଦେଖନ୍ତୁ ଆମର ପିଠଉ ଭଜା ରେଡ଼ି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ କିଛି ପିଆଜ ନେବା, ସେଥିରେ କିଛି କଟା କଞ୍ଚା ଲଙ୍କା ଦେବା, ଗୋଟେ ଦୁଇଟି ରସୁଣ ଦେବା ଏବଂ ଏସବୁକୁ ଭଲ ଭାବରେ ଛେଚି ନେବା। ପିଆଜକୁ ଭଲ ଭାବରେ ଛେଚି ନେଲା ପରେ ସେଥିରେ ଆମେ ଭାଜି ରଖିଥିବା ବଡ଼ିକୁ ପକାଇ ଭଲ ଭାବରେ ତାକୁ ଛେଚି ନେବା। ବଡ଼ିକୁ ଆମେ ଛେଚି ନେଲା ପରେ ଶେଷରେ କିଛି କଟା ଧନିଆ ପତ୍ର ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ବଡ଼ି ଚୁରା ରେଡ଼ି। ଏବେ ଗୋଟେ ପ୍ଲେଟ୍ରେ କିଛି କଟା ପିଆଜ ନେବା, ସେଥିରେ ଗୋଟେ କଞ୍ଚା ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଆମେ ଚକଟି ନେବା। ପିଆଜକୁ ଆମେ ପ୍ରଥମେ ଚକଟି ନେବା, କାହିଁକିନା ଏମିତି ଚକଟିଲେ ଆଳୁ ଚକଟାର ଭଲ ଭାବରେ ବାସ୍ନା ଆସେ। ତାପରେ ଆମେ ସେଥିରେ ସିଝା ଆଳୁ ଏବଂ କିଛି କଟା ଧନିଆ ପତ୍ର ଦେଇ ଆଳୁକୁ ମଧ୍ୟ ଚକଟି ନେବା। ଏବେ ଆମର ଆଳୁ ଚଟଣି ରେଡ଼ି। ତାପରେ ଆଉ ଗୋଟେ ପ୍ଲେଟ୍ରେ ଗୋଟେ ରସୁଣ, କିଛି କଟା ପିଆଜ, କଞ୍ଚା ଲଙ୍କା, ଲୁଣ ଏସବୁକୁ ଆମେ ଚକଟି ଦେବା। ତାପରେ ସେଥିରେ ଆମେ ପୋଡ଼ି ରଖିଥିବା ଟମାଟୋ, ବାଇଗଣ ଏବଂ କିଛି ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ମଧ୍ୟ ଚକଟି ନେବା। ଆପଣ ଚାହିଁଲେ ସେଇ ପାଗରେ ଗୋଟେ ଆମ୍ବୁଲ ମଧ୍ୟ ଦେଇପାରିବେ। ଆମ୍ବୁଲ ଦେଲେ ଖାଇବା ପାଇଁ ମଧ୍ୟ ଆହୁରି ବହୁତ ଭଲ ଲାଗେ। ଏବେ ଦେଖନ୍ତୁ ମୁଁ ପଖାଳରେ ଛୁଙ୍କ ଦେଇଦେଇଛି। କିଛି ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ଦେବା ଏବଂ ଶୁଖିଲା ଲଙ୍କା ଲାଲ ହେଲା ପରେ ଗୋଟେ ଚାମଚ ସୋରିଷ ଦେବା, କିଛି ଭୃସୁଙ୍ଗା ପତ୍ର ଦେବା। ତାପରେ ପଖାଳରେ ଛୁଙ୍କକୁ ଦେଇଦେବା। ସେଥିରେ କିଛି କଟା ଧନିଆ ପତ୍ର ଦେବା, କଟା ଲେମ୍ବୁ ଦେବା ଏବଂ 3 ଚାମଚ ଦହି ଦେବା। ଏବେ ଦେଖନ୍ତୁ ଆମର ଛୁଙ୍କ ଦିଆ ଦହି ପଖାଳ ରେଡ଼ି। ଆପଣ ଚାହିଁଲେ କାକୁଡ଼ି, ମିକ୍ସଚର, ପିଆଜ ମଧ୍ୟ ନେଇପାରିବେ। ମୁଁ ଅଳ୍ପ ସମୟ ମଧ୍ୟରେ ଯେତିକି ପାରିଛି ବନେଇଛି ଏବଂ ଆପଣଙ୍କ ସହ ଏ ଭିଡ଼ିଓଟି ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ।